ଆମର ଏପର୍ଯ୍ୟନ୍ତ ସେଭଳିଆ କୌଣସି ବ୍ୟବସ୍ଥା ସାମ୍ବିଧାନିକ ବ୍ୟବସ୍ଥା ନାହିଁ। କୌଣସି ଅପରାଧୀର ଫଟୋକୁ ସର୍ବସାଧାରଣ ଜାଗାରେ ମାରିବାର ସାମ୍ବିଧାନିକ ଅଧିକାର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। ତେଣୁ ତା ପାଇଁ ସ୍ୱତନ୍ତ୍ର ପ୍ରାବଧାନର ଆବଶ୍ୟକତା ଅଛି। ମୁଁ ବିଶେଷ କରି କହିବି, ଯେଉଁ ତଦନ୍ତର ଯେଉଁ ବ୍ୟବସ୍ଥା ଆମର ଅଛି, ଆପଣ ଜାଣିଥିବେ ପ୍ରତି ଜିଲ୍ଲାରେ ମହିଳା ଅଫେନ୍ସ ଏଗେନଷ୍ଟରେ, ଓମେନ୍ ଏଗେନଷ୍ଟରେ ଯେଉଁ କ୍ରାଇମ୍ ହେଉଛି, ତାର ଇମ୍ପୋର୍ଟାଣ୍ଟ କ୍ରାଇମ୍ ଗୁଡ଼ା ଇନଭେଷ୍ଟିଗେସନ୍ କରିବା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ସ୍ପେଶାଲ ୟୁନିଟ୍ ଖୋଲା ହେଇଛି, ICUW ଗୋଟେ ଖୋଲା ହେଇଛି, ଯେଉଁଥିରେ ଜଣେ ଏଡିସନାଲ ଏସ୍ପି ପଦବୀର ଅଧିକାରୀ ରହୁଛନ୍ତି। ତାଙ୍କ ଅଣ୍ଡରରେ କିଛି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରହୁଛନ୍ତି, କନଷ୍ଟେବଲ ରହୁଛନ୍ତି, ଯେଉଁମାନେ ଏଇ ଗୁରୁତର ମହିଳା ଅପରାଧ ଗୁଡ଼ାକ ଇନଭେଷ୍ଟିଗେସନ୍ କରିବା କଥା। ସେ ୟୁନିଟ୍ ଖୋଲିଲା ପାଖରୁ ଏପର୍ଯ୍ୟନ୍ତ ଯାହା କେସ୍ ରେଜିଷ୍ଟ୍ରେସନ୍ ହୋଇଛି, ତାର ଇନଭେଷ୍ଟିଗେସନ୍ର ପ୍ରୋଗ୍ରେସ୍ଟାକୁ ଠିକ୍ ହିସାବରେ ରିଭ୍ୟୁ ହେଉନାହିଁ, ସେଇଟା ଗୋଟେ ବଡ଼ କାରଣ ହେଉଛି।